ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆମର ଆଣିଛନ୍ତି ପିଆଜ, ପିଆଜ ସାଇଁ, ଯେଉଁଟା ସାଇଁଟା, ତାକୁ ମୁଁ ଟିକ ଟିକ କରି ଧୋଇକି କାଟି ଦେଇଛି। କାଟି ସାରିଲା ପରେ ତାପରେ ଚାଉଳକୁ ବତୁରେଇକି ରଖିଥିଲି 2 ଘଣ୍ଟା। ତାକୁ ବାଟିକି ସେଥିରେ ଜିରା ଆଉ ଲଙ୍କା ଆଉ ରସୁଣ ଟିକେ ପକେଇକି ବାଟି ଦେଇଛି। ବାଟି ଦେଇକି ତା ଭିତରେ ଟିକେ ହଳଦୀ, ଲୁଣ ଲୁଣ ଗୋଳେଇ ଦେଉଛି। ଗୋଳି ଦଉଛି। ଗୋଳେଇ ଦେଇକି ତାପରେ ସେଥିରେ ଟିକେ ତାପରେ ବଟନଟା ଏଇଟା ଟିକେ ହେଉଛି ପକେଇବା। ଦେଖିବୁ ହାତରେ ଯେମିତି ଟିକେ ପାଣିଆ, ବେଶୀ ପାଣିଆ ନୁହଁ, ପୁରା କାଠୁଆ ହେବନି। କିନ୍ତୁ ଏମିତି ତାପରେ ବଟନଟା ଟିକେ ଦେଖି ଗୋଳେଇକି ଚୁଲିଟା ତା ଉପରେ ଆମେ ପକେଇବୁ ସେ ପିଆଜ ସାଇକି। ପକେଇକି ତାକୁ ଆମେ ପିଠା କରିମୁ। ପିଠା କରିଦେବା, ତାପରେ ପିଆଜ ସାଇ ପିଠା କରିକି ଆଜି ପିଠା କଲାବେଳେ ଆଉ ଥରେ ଆପଣମାନଙ୍କୁ ଦେଖେଇବି। ଏଇଟା ଖାଲି ବଟନଟା ଗୋଳେଇକି ରଖିଦେଲି। କାଟ ସେ ଯେଉଁ ପିଆଜ ସାଇକି ଆମେ ଗ୍ୟାସ୍ ଲଗେଇକି ତେଲଟା ଗୋଟେ ପକେଇଲି। ତେଲଟା ଟିକେ ଗରମ ହେଇଗଲା। ତେଲଟା ଗରମ ହେଲା ପରେ ମୁଁ ତାକୁ ଏମିତି ପକେଇଲି। ବେଶୀ ମୁଁ ଆଣ ଦେବିନି। ଆଣ ଦେଲେ ପିଠାଟା ଟାଣ ଟାଣ ହେବ, ମାନେ ଫଟଫଟିଆ ରହିବ। ବେଶୀ ଶୁଖା ଶୁଖା କମ୍ ଆଣରେ ପିଠାଟା ଦେଇକି କରିବି। ତାପରେ ଟିକେ ଏମିତି ପକେଇଦେଲେ ପିଠାଟା ତାକୁ ସବୁ ଜାକି ଜାକି ରଖି ଧରିବ। ମମି, ଏଗୁଡ଼ା ଯେଉଁ ଆମେ ବନଉଛନ୍ତି, ଏଗୁଡ଼ା ଦେହ ପାଇଁ ଭଲ ନା ଖରାପ? ହଁ, ଏଇଟା ପିଆଜ ସାଇ କିଛି ଖରାପ ନାହିଁ। ପିଆଜ ଆମେ ସବୁବେଳେ ଖାଉଛନ୍ତି। ପିଆଜ ସାଇଟା ସବୁବେଳେ ଆସେନି, ଯେଉଁ ବର୍ଷରେ ଥରେ ଆସେ। ସେଟା ଆମେ ପିଠା କରିକି ଆମେ ଖାଉ ଆଉ। ଆଉ ତାପରେ ହେଲା ଆଉ ଗୋଟେ ହେଲା କୋବି ପିଠା କରିବି। କୋବିଟା କାଟିଲେ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି। ଏଗୁଡ଼ା ଯେଉଁ ଆମେ କାଟିଲେ, ଏଗୁଡ଼ା କ'ଣ ସିଝା ହେଇଛି? ନା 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 ନା, କଞ୍ଚା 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 କରନ୍ତି। ସିଝେଇଲେ ଟିକେ ଭଲ ହୁଏନି ଏତେ। କିନ୍ତୁ କଞ୍ଚା କଲେ ଭଲ, ମିଠା ମିଠା ପୁରା ରହିବ ଆଉ ଭଲ ଲାଗିବ ଖାଇବା ପାଇଁ। ମାନେ ଛୋଟ ଛୁଆଠୁ ସମସ୍ତେ ଖାଇପାରିବେ। ଛୋଟ ଛୁଆଙ୍କୁ ପସନ୍ଦ, ବଡ଼ ଲୋକଙ୍କୁ ବି ପସନ୍ଦ। ହାଇ ଫ୍ରେଣ୍ଡସ୍, ସେତେବେଳେ ଦେଖେଇଥିଲି ଆମର ପିଆଜ ସାଇ ପିଠା। ଆଜି ଦେଖାଉଛି, ଏଇ ଲାଗି ଦେଖାଉଛି କୋବି ପିଠା। ବନ୍ଧାକୋବିକି ଚୁନ ଚୁନ କରି କାଟିଦେବେ। ଯଦି ଆପଣଙ୍କ ଉପରେ ଡିପେଣ୍ଡ କରେ, ଯଦି ସିଝେଇକି କରିବେ ଚଳିବ, କି ପୁରା ଯଦି ଗୁଣ୍ଡ ଗୁଣ୍ଡ କରି କାଟିଦେଇକି ଖାଲି ଏମିତି କରିବେ, ସେଇ ପିଠଉରେ ଗୋଳେଇକି, ସେଇ ପିଠଉରେ ସେଇ ଲଙ୍କା, ରସୁଣ ଆଉ ଜିରା ଦିଆହେବ, ସେଇଥିରେ ହଳଦୀ ଦିଆହେବ, ଲୁଣ ଦିଆହେବ। ସେଇଥିରେ ଏମିତି ଗୋଳେଇକି ତାକୁ ବି ଏମିତି ପୁରା ପତଳା ସେ ଢାଳିବେ। ପତଳା ସେ ଢାଳିକି ଭଲସେ ହାତରେ ଟିକେ ତାକୁ ଭଲ ଆକାରରେ ଟିକେ ଇଏ କରିଦେବେ, ବଡ଼ କରିଦେବେ। ବଡ଼ କରିଦେବେ, ପତଳା ହେଇଯିବ। ପତଳା ହେଇଗଲା ପରେ ତାକୁ ସାଇଡ଼ରେ ତେଲ ଦେବେ ଭଲେଇକି, ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଜାଳ କ'ଣ ହାଇ ରଖିବେ ନା ଲୋ? ଜାଳ ମିଡ଼ିଲ୍। ପିଠାଟା ପଡ଼ିବ ନା, ଟିକେ ଫାଷ୍ଟ ଟିକେ ହାଇ ରଖିବେ, ତାପରେ ମିଡ଼ିଲ୍କି ନେଇ ଆସିବେ। ତାପରେ ତେଲ ଭଲସେ ଟିକେ ବୁଲେଇ ଦେବେ। ଏଇଟା ଆପଣ କୋଉ ତେଲ ୟୁଜ୍ କରୁଛନ୍ତି ନା ଘିଅ? ନା ନା ନା, ଏଇଟା ହେଉଛି ଫ୍ରିଡ଼ମ୍ ତେଲ।